ସତ୍ ଶ୍ରୀ ଅକାଳ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Again welcome to my channel Adipsika Lifestyle। ତ ସାଙ୍ଗମାନେ, ମୁଁ ପୁଣି ଥରେ ଆପଣମାନଙ୍କ ସହିତ ଯୋଡ଼ି ହେଇଯାଇଛି ଗୋଟେ ନୂଆ ରେସିପି ସହିତ। ତ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ପାଲକ ପରଟାର ରେସିପି। ଆମେ ସମସ୍ତେ ଜାଣିଛନ୍ତି ପାଲକ ଆଇରନ୍ର ଗୋଟେ ମେନ୍ ସୋର୍ସ, ବଟ୍ ପିଲାମାନେ ପାଲକ ଖାଇବାକୁ ଆଦୌ ଭଲ ପାଆନ୍ତିନି। ସେଥିପାଇଁ ମୁଁ ପନିର ଷ୍ଟଫିଂ ଦିଆ ଗୋଟେ ପାଲକ ପରଟାର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ବୋଥ୍ ଆଇରନ୍ ଓ ପ୍ରୋଟିନରେ ଭରପୁର ରହିବ ଏବଂ ପିଲାମାନେ ମଧ୍ୟ ଏହାକୁ ଖୁସିରେ ଖାଇନେବେ। ଭିଡ଼ିଓଟି ଟିକେ ଲେନ୍ଦି ହେବ, ବଟ୍ ସବୁ ଛୋଟ ବଡ଼ ମେଥଡ଼କୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋର ଏଇ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିନେବା। ସାଙ୍ଗମାନେ, ମୁଁ ଏଠାରେ ଦି ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ନେଇଛି। ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଠାରେ କିଛି ପାଣିକୁ ଫୁଟେଇ ନେଇଛି ଏବଂ ଏଥିରେ ଧୋଇକି ରଖିଥିବା ପାଳଙ୍ଗ ଶାଗ ଗୁଡ଼ିକୁ ପକେଇ ଦଉଛି। ଏହା ଟିକେ ଗରମ ହେଇ ଆସିଲା ପରେ ଏଥିରେ ମୁଁ ପିଞ୍ଚ ଅଫ୍ ସଲ୍ଟକୁ ପକେଇ ଦେଇଛି ଏବଂ ହାଲକା ଚିନିକୁ ସ୍ପ୍ରିଙ୍କିଲ୍ କରିଦେଉଛି। ଚିନି ପଡ଼ିଲେ ପାଳଙ୍ଗ ଶାଗର କଲର୍ ଆଦୌ ଚେଞ୍ଜ ହେବନି ଏବଂ ଡୋଟି ସମ୍ପୂର୍ଣ୍ଣ ଗ୍ରୀନ୍ ହେଇକି ରହିବ। ଆପଣ ପାଳଙ୍ଗ ଶାଗକୁ ମ୍ୟାକ୍ସିମମ୍ 30ରୁ 40 ସେକେଣ୍ଡ ଯାକେ ଫୁଟେଇବେ, ବେଶୀ ଫୁଟେଇବେ ନାହିଁ। ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପୁରା ଚିଲ୍ଡ ୱାଟର ନେଇଛି। ଆପଣମାନେ ଭାବୁଥିବେ ଯେ ଥଣ୍ଡା ପାଣି କ'ଣ ପାଇଁ? କାହିଁକି ନା ମୁଁ ଏଥିରେ ଏବେ ପାଳଙ୍ଗ ଶାଗ ଗୁଡ଼ିକୁ ପକେଇବି ଏବଂ ଥଣ୍ଡା ପାଣିରେ ପାଳଙ୍ଗର କଲର୍ ଆଦୌ ବ୍ଲାକ୍ ପଡ଼ିବନି ଏବଂ ପାଳଙ୍ଗ ଶାଗ ଗୁଡ଼ିକ ମଧ୍ୟ ଥଣ୍ଡା ଲାଗିବ ଯେତେବେଳେ ଆମେ ବ୍ଲେଣ୍ଡିଂ ଜାର୍କୁ ଆକୁ ଟ୍ରାନ୍ସଫର କରିବା ଏବଂ ପାଳଙ୍ଗ ଗୁଡ଼ିକ ବି ହାତକୁ ବହୁତ ଚିଲ୍ଡ ହିଁ ଲାଗୁଛି। ଏଇ ଟାଇପ୍ର କଣ୍ଡିସନରେ ମୁଁ ଆକୁ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର କରୁଛି। ସାଙ୍ଗମାନେ, ଏବେ ମୁଁ କିଛି କାଟିକି ରଖିଥିବା ଧଣିଆ ପତ୍ରକୁ ଏଥିରେ ପକେଇ ଦଉଛି। କିଛି ପୁଦିନା ପତ୍ରକୁ ମୁଁ ଏବେ ଏଥିରେ ପକେଇ ଦଉଛି ଏବଂ ଅଳ୍ପ କିଛି କସୁରୀ ମେଥିକୁ ମୁଁ ଏଥିରେ ପକେଇଛି। ଏହାଦ୍ୱାରା ପାଳଙ୍ଗର ଟେଷ୍ଟ ଏବଂ ଫ୍ଲେଭର ବହୁତ ଭଲ ଆସିବ। ଏବେ ମୁଁ ଏଥିରେ ଦୁଇଟି କଞ୍ଚା ଲଙ୍କାକୁ ଫାଳ କରିକି ପକେଇଛି, ହାଫ୍ ଇଞ୍ଚର ଅଦାକୁ ଦିଫାଳ କରିକି ପକେଇଛି ଏବଂ ଚାରି ପାଞ୍ଚଟି ରସୁଣ କୋଲାକୁ ମୁଁ ଏଥିରେ ପକେଇଛି। ଆପଣ ଯେକୌଣସି ପାଳଙ୍ଗର ସବଜି ବନାନ୍ତୁ, ସେଥିରେ ରସୁଣ ପକେଇଲେ ପାଳଙ୍ଗର ଟେଷ୍ଟ ବହୁତ ଭଲ ଆସିଥାଏ। ଏହାର ଗୋଟେ ସ୍ମୁଥ ଫାଇନ୍ ପେଷ୍ଟ ଏବେ ବନେଇ ନବା। ଦେଖନ୍ତୁ, ଏବେ ଏଇ ପେଷ୍ଟଟା କେତେ ସ୍ମୁଥ ହେଇଛି। ଏହାଦ୍ୱାରା ଅଟାଟି ବହୁତ ଭଲ ଭାବରେ ଚକଟି ହେଇଯିବ। ସାଙ୍ଗମାନେ, ଏବେ ପାଳଙ୍ଗ ପରଟାର do ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଜାଗାରେ ଏଇ କପ୍ରେ ମାପିକି ଦେଢ଼ କପ୍ର ଅଟା ନେଇଛି। ଆପଣମାନେ ଆପଣମାନଙ୍କ ମେଜରମେଣ୍ଟ ଅନୁସାରେ ଅଟା ନେବେ। ଏଥିରେ ମୁଁ ଟେଷ୍ଟ ପାଇଁ କିଛି ଲୁଣ ପକେଇଛି ଏବଂ କିଛି କଳା ରାଶିକୁ ମୁଁ ଏଥିରେ ପକଉଛି। ପରଟା ହଉ କିମ୍ବା ନିମିକି, ଏଭଳିଆ ଖାସ୍ତା ଆଇଟମରେ କଳା ରାଶିଟି ଫ୍ଲେଭର ଭଲ ଆଣିଥାଏ। ଏବେ ମୁଁ ଏଥିରେ କିଛି ଘିଅ ପକଉଛି ଟେଷ୍ଟ ପାଇଁକି ଏବଂ ଘିଅ ଆଉ ଅଟାକୁ ମୁଁ ଏଭଳିଆ ହାତରେ ଭଲ ଭାବରେ ମିଶେଇ ଦଉଛି। ଘିଅ ଏବଂ ଅଟା ଭଲ ଭାବରେ ମିଶିଗଲା ପରେ ଏବେ ମୁଁ ଯେଉଁ ପ୍ରସ୍ତୁତ କରିକି ସ୍ମୁଥ ଫାଇନ୍ ପେଷ୍ଟଟି ବନେଇଥିଲି, ତାକୁ ମୁଁ ଅଟାରେ ଭଲ ଭାବରେ ମିଶେଇ ନଉଛି ଏବଂ ଏହାକୁ ଭଲସେ ମିଶେଇକି ହାଲକା ହାଲକା ଚକଡ଼ି ନଉଛି। ଏହାକୁ ଆପଣ ଯେତେ ଭଲସେ ଚକଡ଼ିବେ, ପରଟାଟି ସେତେ ନରମ ହବ ଏବଂ ସ୍ମୁଥ ଲାଗିବ ଖାଇବା ପାଇଁ। ଏବେ ମୁଁ ବ୍ଲେଣ୍ଡିଂ ଜାର୍କୁ ଧୋଇକି ଯେଉଁ ପାଣି ରଖିଥିଲି, ସେଇ ପାଣିରେ ହିଁ ମୁଁ ଅଟାଟାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ ମିଶିବା ଯାକେ ଚକଟି ନେଉଛି। ଏବେ ଦେଖନ୍ତୁ, ଡୋରେ କେତେ ସୁନ୍ଦର ଗ୍ରୀନ୍ କଲର ପଳେଇ ଆସିଲାଣି। ଏହାକୁ ମୁଁ ଆଉ କିଛି ସମୟ ପର୍ଯ୍ୟନ୍ତ ଚକଟି ନେବି। ଏହାଦ୍ୱାରା ଡୋଟି ଆହୁରି ସ୍ମୁଥ ହେବ। ଦେଖନ୍ତୁ, ଡୋଟି କେତେ ସୁନ୍ଦର ହେଇଯାଇଛି। ଆପଣ ଯେତେବେଳେ ପରଟା ବନେଇବେ, ତାର ଫିନିସିଂଟା ସବୁବେଳେ ରିଫାଇଣ୍ଡ ଅଏଲରେ ହିଁ କରିବେ। ଏହାଦ୍ୱାରା ପରଟାଟି ବହୁତ କ୍ରଞ୍ଚି ହେବ। ସାଙ୍ଗମାନେ, ଏବେ ମୁଁ ଡୋଟିକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟ ନେବାକୁ ଛାଡ଼ି ଦଉଛି। ଯେତେ ଅଧିକା ଡୋଟି ରେଷ୍ଟ ନେବ, ସେତେ ପରଟାଟା ସଫ୍ଟ ହେବ। ଏବେ ମୁଁ ଗୋଟେ ଇନଷ୍ଟାଣ୍ଟ ଆଚାର ବନେଇବା ପାଇଁ ଗୋଟେ କଞ୍ଚା ଆମ୍ବକୁ ଏଇଭଳିଆ ସ୍ଲାଇସ୍ କରିକି ନେଇଛି। 2 ଟେବୁଲ୍ ସ୍ପୁନ୍ର ମଷ୍ଟାର୍ଡ଼ ଅଏଲ୍ ମୁଁ ନେଇଛି, କାହିଁକିନା ଆଚାରରେ ମଷ୍ଟାର୍ଡ଼ ଅଏଲ୍ର ଫ୍ଲେଭରଟା ଭଲ ଲାଗେ। କିଛି ରସୁଣକୁ ମୁଁ ଏଠାରେ ଫାଳ ଫାଳ କରି ନେଇଛି, ଅଦାକୁ ଫାଳ କରି ନେଇଛି ଏବଂ ଗୋଟେ କଞ୍ଚା ଲଙ୍କାକୁ ଫାଳ କରି ନେଇଛି। ଏବେ ଗୋଟେ ପ୍ୟାନ୍କୁ କିଛି ସମୟ ପାଇଁ ପ୍ରିହିଟ୍ କରିଦେଇଛି। ସେଥିରେ ମୁଁ ମଷ୍ଟାର୍ଡ଼ ଅଏଲ୍କୁ ପକାଇ ଦେଇଛି। ତେଲଟି ଟିକେ ଫୁଟି ଆସିଲା ପରେ ଏବେ ମୁଁ ସେଥିରେ କିଛି ମେଥି ପକାଇ ଦେଇଛି। ମେଥି ଟିକେ ଫୁଟି ଆସିଲା ପରେ ପଞ୍ଚ ଫୁଟଣ ମୁଁ ସେଥିରେ ପକାଇ ଦେଇଛି ଏବଂ ଏହାପରେ ମୁଁ ଏଥିରେ କିଛି ପାନ ମହୁରି ପକାଇ ଦେଇଛି। ଦେଖନ୍ତୁ, ଏ ତିନିଟା ଯାକର କମ୍ବିନେସନ୍ ଆଚାର ପାଇଁ ବହୁତ ଟେଷ୍ଟ ଆଣିଦିଏ। ଏସବୁ ଜିନିଷ ଭଲ ଭାବରେ ଫୁଟିଗଲା ପରେ ଏଥିରେ ମୁଁ କିଛି ଲଙ୍କା ଗୁଣ୍ଡ ପକାଇ ଦେଇଛି ଏବଂ ଏହାପରେ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡକୁ ପକାଇ ଦେଇଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ଦେଇଛି ଏବଂ କିଛି ପାଣିକୁ ମୁଁ ଏଥିରେ ପକାଇ ଦେଉଛି ଏବଂ ଏହାକୁ କିଛି ସମୟ ପାଇଁ ମୁଁ ଫୁଟିବାକୁ ଛାଡ଼ି ଦେଉଛି। ପାଣିଟି ଭଲ ଭାବରେ ଫୁଟିଗଲା ପରେ ଏଥିରେ ସ୍ଲାଇସ୍ କରିକି ରଖିଥିବା ଆମ୍ବ ଗୁଡ଼ିକୁ ମୁଁ ପକାଇ ଦେଉଛି ଏବଂ ଏହାକୁ କଷିକି କିଛି ସମୟ ପାଇଁ ଛାଡ଼ି ଦେଉଛି। ଏହା ଟିକେ ସମୟ ଫୁଟି ଆସିଲା ପରେ ଏବେ ମୁଁ କିଛି ଚିନି ଟେଷ୍ଟ ଅନୁସାରେ ପକେଇଛି। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଲୁଣ ଏବଂ ଚିନିକୁ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏଠାରେ ଆମ୍ବଟି ପାଖାପାଖି ସିଝି ଆସିଲାଣି। ଏହି ସମୟରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା, ଅଦା ଏବଂ ରସୁଣକୁ ସବୁଠୁ ଶେଷରେ ପକେଇବା। ଏହାଦ୍ୱାରା ଆର ଯୋଉ କଞ୍ଚା ସ୍ମେଲଟା ଇନଷ୍ଟାଣ୍ଟ ଆଚାରରେ ଖାଇବା ପାଇଁକି ପାଟିକୁ ସ୍ୱାଦ ଲାଗିବ। ଏହା ଟିକେ ଫୁଟି ଆସିଲାଣି। ଏବେ ଆମେ ଏହାକୁ କାଢି ନେବା। ଏବେ ଦେଖନ୍ତୁ, ଆଚାରଟି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମ୍ବଟି ଟିକେ ଦର ସିଝା ରହିଲେ ପରଟା ସହିତ ଖାଇବାକୁ ଆପଣଙ୍କୁ ଭଲ ଲାଗିବ। ଏବେ ଚାଲନ୍ତୁ, ଆମେ ପରଟା ପାଇଁ ଏହାର ଷ୍ଟଫିଂ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ହାତରେ ଏବେ ପନିର ଗୁଡ଼ିକୁ ଏଭଳି ଭାବେ ସ୍ମାସ୍ କରିନେଇଛି। ଆପଣମାନେ ଚାହିଁଲେ ପନିର ଗୁଡ଼ିକୁ ଗ୍ରେଟ୍ କରିକି ବି ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଏଠାରେ ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ ପକଉଛି। ପିଆଜକୁ ଆପଣମାନେ ସାଙ୍ଗେ ସାଙ୍ଗେ କାଟିବେ ଏବଂ ୟୁଜ୍ କରିବେ। ଏହାଦ୍ୱାରା ପିଆଜରୁ ଏକ୍ସଟ୍ରା ପାଣି ରିଡ୍ୟୁସ୍ ହେବନି ଏବଂ ଆମ ଷ୍ଟଫିଂର କନସିଷ୍ଟେନ୍ସି ଭଲ ରହିବ। ଏବେ ମୁଁ ଏଥିରେ ଛୋଟ ଛୋଟ କରି କାଟିକି ରଖିଥିବା ରସୁଣକୁ ପକାଇ ଦଉଛି। କିଛି କଟା କଞ୍ଚା ଲଙ୍କାକୁ ମୁଁ ଏଥିରେ ପକାଇ ଦଉଛି ଏବଂ ଗୋଟା ଜିରାକୁ ମୁଁ ଏଠାରେ ପକେଇଛି। ଏହାଦ୍ୱାରା ଷ୍ଟଫିଂର ଫ୍ଲେଭରଟା ଭଲ ଆସିବ। ଏବଂ ଛୋଟ ଛୋଟ କରି କାଟିକି ରଖିଥିବା ଅଦାକୁ ମୁଁ ଏବେ ଏଥିରେ ପକଉଛି। କିଛି ଧଣିଆ ଗୁଣ୍ଡ ମୁଁ ପକେଇଛି। କିଛି ଲଙ୍କା ଗୁଣ୍ଡକୁ ମୁଁ ଏଠାରେ ପକଉଛି। ହାଲକା ଲୁଣ ସ୍ୱାଦ ଅନୁସାରେ ପକେଇଛି। ଦେଖନ୍ତୁ, ଏବେ ମୁଁ ଏଥିରେ କିଛି ଗରମ ମସଲା ପାଉଡରକୁ ପକେଇ ଦେଇଛି। କାଟିକି ରଖିଥିବା କିଛି ଧଣିଆ ପତ୍ରକୁ ପକେଇ ଦେଇଛି ଏବଂ ଏ ସବୁତିକ ଇନଗ୍ରିଡିଏଣ୍ଟସ୍ ଗୁଡ଼ିକୁ ପନିର ସହିତ ଭଲ ଭାବରେ ମିଶେଇକି ଚକଟି ଦଉଛି। ଏବଂ ଏ ସବୁକୁ ଭଲ ଭାବରେ ମିଶେଇକି ଦେଖନ୍ତୁ, ଏହାର ଗୋଟେ ଭଲ ଷ୍ଟଫିଂ ମୁଁ ଏଠାରେ ପ୍ରସ୍ତୁତ କରିଦେଇଛି। ଚାଲନ୍ତୁ, ଏବେ ଆମେ ଆମ ଡୋଟିକୁ ଚେକ୍ କରିନେବା। ଦେଖନ୍ତୁ, ଏବେ ଏଠାରେ ମୁଁ ଡୋକୁ ହାଲକା ହାତରେ ପ୍ରେସ୍ କରୁଛି। ଡୋଟି କେତେ ସଫ୍ଟ ହେଇଛି। ଏବେ ଚାଲନ୍ତୁ, ଆମେ ଏଇ ଡୋରେ ଗୁଳା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଡୋଟି କେତେ ସୁନ୍ଦର ଗ୍ରୀନ୍ କଲର ହେଇକି ରହିଛି। ଦେଖନ୍ତୁ, ମୁଁ ଏଠାରେ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସେପ୍ର ଗୁଳା କରିଛି। ଗୋଟେ ବଡ଼ ଗୁଳା, ଗୋଟେ ମିଡିୟମ ଗୁଳା ଏବଂ ଆଉ ଚାରି ପାଞ୍ଚଟି ଛୋଟ ଛୋଟ ଗୁଳା। ଏଥିରେ ମୁଁ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସେପ୍ର ଚାରୋଟି ପରଟା କରିକି ଦେଖେଇବି। ଦେଖନ୍ତୁ, ଏବେ ଗୋଟେ ଗୁଳାକୁ ମୁଁ ଏହିପରି ଭାବେ ପୁରା ଗୋଟେ ପତଲା ଲେୟାର କରି ବେଲି ଦେଇଛି। ସେହିପରି ଭାବେ ଆଉ ଗୋଟେ ଗୁଳାକୁ ମୁଁ ସେଇ ଏକ୍ଜାକ୍ଟ ଲେୟାରର ବେଲିଛି ଏବଂ ଏହା ଉପରେ ମୁଁ ଷ୍ଟଫିଂରୁ କିଛି ପକେଇ ଦଉଛି। ଏହାକୁ ହାଲକା ହାତରେ ମୁଁ ଧୀରେ ଧୀରେ ଟିକେ ପ୍ରେସ୍ କରି ନଉଛି। ଏହା ଉପରେ ମୁଁ ବେଲିକି ରଖିଥିବା ଆର ଲେୟାରଟାକୁ ପକେଇକି ହାତରେ ଭଲ ଭାବରେ ପ୍ରେସ୍ କରିଦଉଛି। ଏହାକୁ ଧୀରେ ଧୀରେ ଗୋଟେ ସାଇଡକୁ ଟର୍ନ କରିଦଉଛି। ଏବେ ଗୋଟେ ନାଇଫରେ ଟିକେ ତେଲ ଲଗେଇକି ଏହାକୁ ମୁଁ ଫାଳରୁ ଚିରି ଦଉଛି। ଏବେ ଏହାକୁ ଆପଣ କ୍ଲକ୍ ୱାଇଜ୍ ଟର୍ନ କରିବେ ଏବଂ ଗୋଟେ ସେପ୍ ଦେଇଦେବେ। ଏହାକୁ ଆମେ ଲଚ୍ଛା ପରାଟା ଷ୍ଟାଇଲରେ ବେଲି ନେବା। ଦେଖନ୍ତୁ, ଆମର ଏଇଟା ଗୋଟେ ପନିର ଷ୍ଟଫିଂର ଲଚ୍ଛା ପରାଟା ଟାଇପ୍ର ସେପ୍ ହେଇଛି। ଏବେ ଚାଲନ୍ତୁ ଆଉ ଗୋଟେ ସେପ୍ର ପରଟା ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠାରେ ଗୋଟେ ଗୁଳାକୁ ଭଲ ଭାବରେ ବେଲି ଦେଇଛି। ଏହାର ଗୋଟେ ସାଇଡ୍ରେ ମୁଁ ଷ୍ଟଫିଂ ଗୁଡ଼ିକୁ ଭଲ ଭାବରେ ଦେଇ ଦେଇଛି ଏବଂ ଏହାର ଅପୋଜିଟ୍ ସାଇଡ୍ରେ ମୁଁ କିଛି ତେଲକୁ ଏଠାରେ ସ୍ପ୍ରେଡ୍ କରିଦେଉଛି। ଏହାପରେ ମୁଁ ଆକୁ ଅପୋଜିଟ୍ ଡିରେକ୍ସନରେ ପକେଇ ଦେଉଛି ଏବଂ ତାର ଧାର ଗୁଡ଼ାକୁ ମୁଁ ଭଲ ଭାବରେ ତେଲକୁ ସ୍ପ୍ରେଡ୍ କରିଦେଇଛି ଏବଂ ଏହାକୁ ଟିକେ ଟିକେ ପ୍ରେସ୍ କରିଦେଉଛି। ଏହାଦ୍ୱାରା ପରଟାଟି ଫିଟିବନି ଏବଂ ତାକୁ ଗୋଟେ କଣ୍ଟା ଚାମୁଚରେ ହାଲକା ପ୍ରେସ୍ କରିଦେଉଛି ଗୋଟେ ସୁନ୍ଦର ସେପ୍ ଦେବା ପାଇଁ। ଏହିପରି ଭାବେ ଆପଣ ବୋଥ୍ ସାଇଡ୍ରେ ସେପ୍ ଦେଇଦେବେ। ଏବେ ଦେଖନ୍ତୁ, ପରଟାଟି କେତେ ସୁନ୍ଦର ସେପ୍ ନେଇଛି। ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ଆଉ ଗୋଟେ ସେପ୍ର ପରଟା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୁଳାଟିକୁ ଗୋଟେ କପ୍ର ସେପ୍ ଦେଇ ଦେଇଛି। ଟିକେ ତେଲକୁ ଏଥିରେ ଗ୍ରେଟ୍ କରି ନେଇଛି ଏବଂ ଷ୍ଟଫିଂ ଗୁଡ଼ାକୁ ଏଥିରେ ଭରି ନେଉଛି। ଏହାକୁ ଆମେ ଯେମିତି କାକେରା ପିଠା ଗଢ଼ନ୍ତି, ସେହିପରି ଭାବେ ଗଢ଼ି ଦେଉଛି। ଆପଣ ଯେକୌଣସି ଆଳୁ ପରଟା କରନ୍ତୁ କିମ୍ବା ପନିର ପରଟା କରନ୍ତୁ, ଏହା ହେଉଛି ତାର ଆକ୍ଚୁଆଲ ସେପ୍। ସେଇ ସେପ୍ରେ ଏବେ ଆମେ ଗୁଳାଟିକୁ ଭଲ ଭାବରେ ବେଲି ନେବା। ଦେଖନ୍ତୁ, ପରଟାଟି କେତେ ସୁନ୍ଦର ସେପ୍ ନେଇଛି। ଏବେ ଆଉ ଗୋଟେ ସେପ୍ର ପରଟା ତିଆରି କରିବା। ସେଥିପାଇଁ ମୁଁ ଏଠାରେ ଗୋଟେ ଗୁଳାକୁ ଭଲ ଭାବରେ ଗୋଟେ ପତଲା ଲେୟାର କରିକି ବେଲି ଦେଉଛି। ଏହାପରେ ମୁଁ ଆଉ ଗୋଟେ ଗୁଳାକୁ ସେହିପରି ଭାବେ ପୁରା ପତଲା ଲେୟାର କରି ବେଲି ଦେଇଛି। ଏବେ ଏଥିରେ ମୁଁ ଭଲ ଭାବରେ ତେଲକୁ ସ୍ପ୍ରେଡ୍ କରି ନେଉଛି। ଯେଉଁଥିରେ ତେଲ ସ୍ପ୍ରେଡ୍ ହେଇନି, ସେଥିରେ ମୁଁ ଷ୍ଟଫିଂ ଗୁଡ଼ାକୁ ଚାରିଆଡ଼େ ଭଲ ଭାବରେ ଦେଇ ଦେଉଛି, କେବଳ ତାର ଧାରକୁ ଛାଡ଼ିକି। ଏବେ ଯେଉଁଥିରେ ତେଲ ସ୍ପ୍ରେଡ୍ ହେଇଥିଲା, ତାକୁ ମୁଁ ତା ଉପରେ ଥୋଇ ଦେଉଛି ଏବଂ ତାର ଧାରରେ ସବୁତିକ ତେଲ ଲଗେଇ ଦେଉଛି ଏବଂ ସେ ଧାର ଗୁଡ଼ିକୁ ହାଲକା ହାଲକା ପ୍ରେସ୍ କରି ନେଉଛି। ଏବେ ମୁଁ ଏଥିରେ ଗୋଟେ କଣ୍ଟା ଚାମୁଚରେ, ଯେମିତି ଆମେ ଆର ପରଟାରେ ସେପ୍ ଦେଇଥିଲେ, ସେଇ ଟାଇପ୍ର ମୁଁ ଏହାର ଧାର ଗୁଡ଼ିକୁ ପ୍ରେସ୍ କରି ଦେଉଛି। ଏହାର ଅପୋଜିଟ୍ ସାଇଡ୍ଟାକୁ ବି ମୁଁ ଏହିପରି ଭାବେ ଧୀରେ ଧୀରେ ପ୍ରେସ୍ କରି ନେଉଛି ଗୋଟେ ସୁନ୍ଦର ସେପ୍ ଦେବା ପାଇଁକି। ଦେଖନ୍ତୁ, ପରଟାଟି କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଗୋଟେ ତାୱାକୁ ମୁଁ ଏଠାରେ କିଛି ସମୟ ପାଇଁ ପ୍ରିହିଟ୍ ହେବାକୁ ଛାଡ଼ି ଦେଇଥିଲି। ଏବେ ମୁଁ ଏଥିରେ ବେଲିକି ରଖିଥିବା ପରଟାଟିକୁ ପକେଇ ଦେଉଛି। ଏହାର ଗୋଟେ ପଟ ଭଲ ଭାବରେ ସେକି ହେଇସାରିଲା ପରେ ଆମେ ତାର ଆର ପଟଟିକୁ ଓଲଟେଇ ଦେବା ଏବଂ ଯେଉଁ ପଟଟି ଭଲ ଭାବରେ ସେକି ହେଇଯାଇଛି, ସେଥିରେ ମୁଁ ଏବେ ଚିଜ୍କୁ ଭଲ ଭାବରେ ସ୍ପ୍ରେଡ୍ କରି ନେଉଛି। ଏବଂ ଆର ପଟଟି ଦେଖନ୍ତୁ, କେତେ ଭଲ ଭାବରେ ସେକି ହେଇଯାଇଛି। ଏବେ ମୁଁ ଏଇ ପଟଟାରେ ମଧ୍ୟ ଚିଜ୍କୁ ସ୍ପ୍ରେଡ୍ କରିଦେଉଛି। ଆପଣମାନେ ଚାହିଁଲେ ରିଫାଇଣ୍ଡ ଅଏଲକୁ ମଧ୍ୟ ପକେଇ ପାରିବେ କିମ୍ବା ଘିଅ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ପରଟାଟି କେତେ ସୁନ୍ଦର ଭାବରେ ଏଠାରେ ଖାସ୍ତା ହେଇକି ପ୍ରସ୍ତୁତ ହେଇଯାଇଛି। ଏହିପରି ଭାବେ ଆମେ ସବୁ ପରଟା ଗୁଡ଼ିକୁ ଧୀରେ ଧୀରେ ସେକି ନେବା। ଦେଖନ୍ତୁ, ପରଟାର ଗୋଟେ ପଟ ଭଲ ଭାବରେ ସେକି ହେଇସାରିଲା ପରେ ଆପଣମାନେ ତାର ଆର ପଟକୁ ଟର୍ନ କରିବେ। ଏହାଦ୍ୱାରା ପରଟାଟି ବହୁତ ସଫ୍ଟ ହେବ ଏବଂ ତାର ଭିତରଟା ଭଲ ଭାବରେ ସିଝିଯିବ। ସାଙ୍ଗମାନେ, ଆମେ ଏବେ ଗୋଟେ ଗୋଟେ କରି ସବୁ ପରଟା ଗୁଡ଼ିକୁ ଏହିପରି ଭାବେ ଭଲ ଭାବରେ ସେକି ନେବା। ଏବେ ଦେଖନ୍ତୁ, ପରଟା ଗୁଡ଼ିକ କେତେ ସୁନ୍ଦର ହେଇଛି ଏବଂ ଏହାର କଲର୍ ମଧ୍ୟ ଆଉ ଟେକ୍ସଚର କେତେ ସୁନ୍ଦର ଆସିଛି। ଏବେ ଚାଲନ୍ତୁ ଆମେ ସବୁତିକ ପରଟା ଗୁଡ଼ିକୁ ଗୋଟେ ପ୍ଲେଟକୁ ଟ୍ରାନ୍ସଫର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ସବୁ ସେପ୍ର ପରଟା ଗୁଡ଼ିକ। ସାଙ୍ଗମାନେ, ଏବେ ଚାଲନ୍ତୁ ଗୋଟେ ସିମ୍ପଲ ପଞ୍ଜାବୀ ଷ୍ଟାଇଲର ଇନଷ୍ଟାଣ୍ଟ ରାଇତା ବନେଇବା। ସେଥିପାଇଁ ମୁଁ ଏଠି ଟେଷ୍ଟ ଅନୁସାରେ କିଛି ଲୁଣ, ଛୋଟ ଛୋଟ କାଟିକି ରଖିଥିବା ପିଆଜ, ଜିରା ଲଙ୍କା ଗୁଣ୍ଡକୁ ପକେଇଛି ଏବଂ ଏଇ ତିନିଟା ସିମ୍ପଲ ଇନଗ୍ରିଡିଏଣ୍ଟସକୁ ମିଶେଇକି ମୁଁ ଗୋଟେ ରାଇତା ପ୍ରସ୍ତୁତ କରିଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଯାଇଛି ପନିର ଷ୍ଟଫ୍ ପାଲକ ପରଟା, ଗୋଟେ ଇନଷ୍ଟାଣ୍ଟ ଆଚାର ଏବଂ ରାଇତା ସହିତ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣଙ୍କୁ କୌଣସି ରେସିପି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଗକୁ ଏଇଭଳି ନୂଆ କିଛି ରେସିପି ଆପଣମାନଙ୍କ ପାଇଁ ନେଇ ଆସିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ଏନକରେଜ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।